ମୁଁ ବର୍ତ୍ତମାନ ରାଉରକେଲାରେ ଅଛି ଦିଦି ଘରେ ଆମେ ସମସ୍ତେ ଅଛୁ। ଗାନୁ ବି ଅଛି, ମୁଁ ପୁଅ ଆଉ ଆମେ 3 ଭଉଣୀ ବହୁତ ଦିନ ପରେ ଏକାଠି ହେଇଛୁ। ଆଉ ହେଲା ପରେ ଆଜି ମାନେ ମୁଁ ଆସିଲିଣି ଏଠି ବହୁତ ଦିନ ହେଲାଣି, 7 ତାରିଖରୁ ଆସିଲିଣି, ଆସିକି ଏଠି ଅଛି। ଆଉ କାଲି ମୁଁ ପଳେଇବି ସାବିତ୍ରୀ ଦିନ ରାତିରେ ହିଁ ମୁଁ ପଳେଇବି। ଆଉ ଆମେ ବହୁତ ମସ୍ତି କରିଛୁ, କିନ୍ତୁ ମୁଁ ଭିଡ଼ିଓ କିଛି କରିପାରିନି, ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ି ଦେଇଥିଲି। ତାପରେ ଆମେ ବର୍ତ୍ତମାନ ସଜବାଜ ହେଇ ଚାଲିଲୁ ଟିକେ ପାର୍କ ଯିବୁ। ଏଠି ଭାଇ ଶୋଇଥିଲେ, ଭାଇଙ୍କର ଟିକେ ଆକ୍ସିଡେଣ୍ଟ ହେଇଥିଲା ତ ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଆମେ ଚାଲିଲେ ପାର୍କ, ଦିଦି ବହୁତ ସାରା ଫୁଲ ଗଛ ଲଗେଇଛି, ଯେଉଁଟାକୁ ଦେଖି ମନ ପୁରା ଖୁସି ହେଇଯିବ। ଚାଲନ୍ତୁ ଟିକେ ଫୁଲ ବଗିଚାରେ ବୁଲି ଆସିବା, ସମୟ ହେଲେ ଭଲ ଭାବେ ତାର ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଚାଲନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ଗାଲାଡ଼ିଆ ଫୁଲ ବହୁତ ହି ସୁନ୍ଦର ଦେଖାଯାଉଥିଲା, ମୋତେ ଫୁଲଟା ବହୁତ ହି ପସନ୍ଦ ଆସିଲା। ଆଉ ତାପରେ ଆମେ ଚାଲିଲୁ ପାର୍କରେ ଟିକେ ବୁଲାବୁଲି କଲୁ। ସେଠି ବି ବହୁତ ସାରା ଇଜରା ଗଛ, ବହୁତ ଫୁଲ ଗଛ ଲାଗିଥିଲା, ବହୁତ ସୁନ୍ଦର ହେଇଥିଲା ପାର୍କରେ ଟିକେ ଆମେ ବୁଲାବୁଲି କରି ଆଜି ବୁଲିବୁ, ଆଉ ଗୋଟେ ଦିନ ହିଁ ବୁଲିବୁ। ତାପରେ ଆମେ ଚାଲିଲୁ ଘରକୁ, ବାଏ ଘରକୁ, ମାନେ ମୁଁ ପାରାଦୀପ ଯିବାରେ। ଆଉ ବୁଲିଲା ପରେ ବହୁତ ମସ୍ତି କଲୁ, ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇକି ଆମେ ଚାଲିଲୁ ବର୍ତ୍ତମାନ ଗୁପଚୁପ୍ ଟିକେ ଖାଇଦେବୁ। ଗୁପଚୁପ୍ ଖାଇସାରିଲା ପରେ ପୁଅର ଜିଦି ବହୁତ ଗୁପଚୁପ୍ ଖାଇବାକୁ, ଆଉ ଆମ ସମସ୍ତଙ୍କର ବି ଇଚ୍ଛା ଟିକେ ଗୁପଚୁପ୍ ଖାଇବାକୁ। ଚାଲନ୍ତୁ ଟିକେ ବୁଲାବୁଲି ଭଲସେ କରିନେଇକି ଫଟୋ ଉଠେଇଦେବା, ତାପରେ ଯିବା ଗୁପଚୁପ୍ ଖାଇବାକୁ। ମୁଁ ନାଗଚମ୍ପା ଫୁଲଟା ଧରିଛି, ବହୁତ ହି ସୁନ୍ଦର ଲାଗୁଥିଲା ମୋତେ ସେ ଫୁଲଟା, ଆଉ ଗଛଟା ବି। ତାପରେ ଚାଲନ୍ତୁ ଯିବା ପାର୍କର ଭିଉ ଟିକେ ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି ଇଜରା ଗଛ ଗୁଡ଼ାକ। ବହୁତ ଭଲ ଲାଗେ, ଆମେ ସବୁବେଳେ ସନ୍ଧ୍ୟାବେଳେ ଚାଲିବାକୁ ଆସିଥିଲୁ, ପାର୍କରେ ବି ବୁଲାବୁଲି କରୁଥିଲୁ, ବହୁତ ମସ୍ତ ଲାଗୁଥିଲା। ଏବେ ଆସିଲି ବର୍ତ୍ତମାନ ଗୁପଚୁପ୍ ଦୋକାନରେ ପହଞ୍ଚିଗଲୁ ଗୁପଚୁପ୍ ଖାଇବାକୁ। ଆଉ ଗାନୁର ଜମା ବି ଇଚ୍ଛା ନାହିଁ ଖାଇବାକୁ, ସେ ମନା କରୁଛି। ପୁଅକୁ ବହୁତ କହିଲା ପରେ କହିଲା ମୁଁ ଟିକେ ଖାଇବି। ଆମେ 3 ଜଣ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଘରକୁ ଆସି ପହଞ୍ଚିଲା ପରେ ଗାନୁକୁ ବହୁତ ଜୋରରେ ଭୋକ ଲାଗିଲା, ତାକୁ ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ହେଲା। ମୁଁ ଭାବିଲି କ'ଣ କରିବା, ଆଉ ଚାଲ ଦେଖିବା ହଟ୍ ସ୍ପାଇସି ନୁଡ଼ଲ୍ ଟିକେ ବନେଇଦେବା। ଆଉ ତା ପାଇଁ ମୁଁ ଚାଲିଲି ଏବେ ହଟ୍ ସ୍ପାଇସି ନୁଡ଼ଲ୍ ଟିକେ ବନେଇଦେବି, ଆଉ ସେ ଖାଇବ। ସେଇଟା ବହୁତ ହି ଟେଷ୍ଟି ଲାଗେ, ଆପଣମାନଙ୍କୁ ମୁଁ ସେଇଟା ଦେଖିବି। ଏଇ ନୁଡ଼ଲ୍ସଟା ବହୁତ ହି ଟେଷ୍ଟି ଲାଗେ। ଆଉ ତାପରେ ଚାଲିଲୁ, ଆଉ ଆଜି ରାତି କ'ଣ କହିଲେ ଆଜ୍ଞା ଆଜି ତା ପାଇଁ ପଇସାରେ କୁରକୁରି ଆସିଥିଲା, ସେଥିରୁ ଡୁପ୍ଲିକେଟ୍ ପଇସା ଗୁଡ଼ା ବାହାରିଛି, ତାକୁ ଧରିକି ସେ ପୁରା ଖୁସି ପାଗଳ ହେଇଯାଉଛି, ତାକୁ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓଟି ଆଣିଲି, ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି କେହି ନିଅ ଦେଖୁଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।